ଆମେରିକାରେ $10 ବିଲିୟନ୍ର ବଡ଼ ନିବେଶ କରିବ ଆଦାନୀ ଗ୍ରୁପ୍। ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ଦେଇଛନ୍ତି ଆଦାନୀ ଗ୍ରୁପ୍ ଚେୟାରମ୍ୟାନ ଗୌତମ ଅଦାନୀ। କହିଛନ୍ତି ଏହି ନିବେଶ ଦ୍ୱାରା ସୃଷ୍ଟି ହେବ 15,000 ନିଯୁକ୍ତି। ଆଦାନୀ ଗ୍ରୁପ୍ର ଏହି ମେଗା ନିବେଶ ଆମେରିକାରେ ଇନଫ୍ରାଷ୍ଟ୍ରକ୍ଚର ଏବଂ ଏନର୍ଜି ସେକ୍ଟରରେ କରାଯିବ। ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ପୁଣି ଥରେ ଶୁଭେଚ୍ଛା ଜଣାଇବା ସହ ଆଦାନୀ ଗ୍ରୁପ୍ ଚେୟାରମ୍ୟାନ ଗୌତମ ଅଦାନୀ ଲେଖିଛନ୍ତି, ଭାରତ ଏବଂ ଆମେରିକା ମଧ୍ୟରେ ଆହୁରି ସୁଦୃଢ଼ ହେଉଥିବା ଦ୍ୱିପାକ୍ଷିକ ସମ୍ପର୍କ ମଧ୍ୟରେ ଆଦାନୀ ଗ୍ରୁପ୍ ବିଶ୍ୱସ୍ତରୀୟ ଅଭିଜ୍ଞତାର ବ୍ୟବହାର କରିବା ନେଇ ପ୍ରତିବଦ୍ଧ ରହିଛି। ଆଦାନୀ ଗ୍ରୁପ୍ ଆମେରିକାରେ ଦୀର୍ଘସ୍ଥାୟୀ ଇନଫ୍ରା ପ୍ରକଳ୍ପ ଏବଂ ଏନର୍ଜି ସିକ୍ୟୁରିଟି ପାଇଁ ଏହି ମେଗା ନିବେଶ କରିବ। ଏହା ପୂର୍ବରୁ 6 ନଭେମ୍ବରରେ ଡୋନାଲ୍ଡ ଟ୍ରମ୍ପ ଜିତିବା ପରେ ଗୌତମ ଅଦାନୀ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ଲେଖି ଶୁଭେଚ୍ଛା ଜଣାଇଥିଲେ। କହିଥିଲେ, ଅତୁଟ ଦୃଢ଼ତା, ଧୈର୍ଯ୍ୟ ଏବଂ ଦୃଢ଼ ସଂକଳ୍ପର ପ୍ରତୀକ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହା ଚିତ୍ତାକର୍ଷକ ଯେ ଆମେରିକାର ଲୋକତନ୍ତ୍ର ନିଜର ଜନତାଙ୍କୁ ସଶକ୍ତ କରିଥାଏ ଏବଂ ଲୋକତନ୍ତ୍ରର ସଂସ୍ଥାପକଙ୍କୁ ସେମାନଙ୍କର ସିଦ୍ଧାନ୍ତରେ କାଏମ ରଖିବାକୁ ପ୍ରୋତ୍ସାହିତ କରିଥାଏ। ଅନ୍ତର୍ଜାତୀୟ ସ୍ତରରେ ଆଦାନୀ ଗ୍ରୁପ୍ ନିଜର ସମ୍ପ୍ରସାରଣ କରିଚାଲିଛି। ଗ୍ରୁପ୍ ପକ୍ଷରୁ ତାଞ୍ଜାନିଆ ସହ $900 ମିଲିୟନ୍ର ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ପ୍ରକଳ୍ପ ପାଇଁ ଆଲୋଚନା ଚାଲିଛି, ଯେଉଁଥିରେ ହାଇଭୋଲ୍ଟେଜ୍ ପାୱାର ଲାଇନ୍ସ ନିର୍ମାଣ କରାଯିବ। ଏ ବିଷୟରେ ତାଞ୍ଜାନିଆ ସରକାରଙ୍କ ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ସେହିପରି ଆଦାନୀ ଗ୍ରୁପ୍ ଭୁଟାନ ସହ ମଧ୍ୟ ଗେଲେଫୁ ମାଇଣ୍ଡଫୁଲନେସ୍ ସହରରେ ସୋଲାର ଏବଂ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ଲାଣ୍ଟ ଲଗାଇବାକୁ କଥାବାର୍ତ୍ତା ଜାରି ରଖିଛି। କେବଳ ସେତିକି ନୁହେଁ, ଆସନ୍ତା କିଛି ବର୍ଷରେ ଆଦାନୀ ଗ୍ରୁପ୍ ବିଦେଶରେ 10 ଗିଗାୱାଟ୍ର ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରକଳ୍ପ ପାଇଁ ଯୋଜନା ରଖିଛି। ଏଥିପାଇଁ କମ୍ପାନୀ ନେପାଳ, ଭୁଟାନ, କେନିଆ, ତାଞ୍ଜାନିଆ, ଫିଲିପାଇନ୍ସ ଏବଂ ଭିଏତନାମରେ ସୁଯୋଗ ସନ୍ଧାନ କରୁଛି। ଦେଶର ସର୍ବବୃହତ୍ ଘରୋଇ ଥର୍ମାଲ୍ ବିଦ୍ୟୁତ୍ ଉତ୍ପାଦନକାରୀ କମ୍ପାନୀ ଆଦାନୀ ପାୱାର ପାଖରେ 15,250 ମେଗାୱାଟ୍ କ୍ଷମତା ରହିଥିବା ବେଳେ ଆଦାନୀ ଗ୍ରୀନ୍ ଏନର୍ଜି 2030 ସୁଦ୍ଧା ଏହାର ରିନ୍ୟୁଏବଲ୍ ପୋର୍ଟଫୋଲିଓ କ୍ଷମତା 50 ଗିଗାୱାଟ୍ କରିବାକୁ ଲକ୍ଷ୍ୟ ରଖିଛି। ସେହିପରି ସିମେଣ୍ଟ ବ୍ୟବସାୟରେ ଆଦାନୀ ଗ୍ରୁପ୍ ନିଜର ମାର୍କେଟ୍ ସେୟାର ବୃଦ୍ଧି କରିବାରେ ଲାଗିଛି। ଅକ୍ଟୋବରରେ ITD, ସିମେଣ୍ଟସନ୍ ଏବଂ ଓରିଏଣ୍ଟ ସିମେଣ୍ଟର ଅଧିଗ୍ରହଣ କରିଥିଲା କମ୍ପାନୀ। ସେହିପରି ଭାରତରେ ହାଇପର୍ ସ୍କେଲ୍ ଡାଟା ସେଣ୍ଟର ନିର୍ମାଣ ପାଇଁ ଆଦାନୀ ଏଣ୍ଟରପ୍ରାଇଜର୍ସ ଆମେରିକାର ଏଜ୍ କୋନେକ୍ ସହ ସହଭାଗିତା କରିଛି। ଆଦାନୀ ଗ୍ରୁପ୍ ଦେଶର ଏକ ଅଗ୍ରଣୀ ଶିଳ୍ପ ସଂସ୍ଥା। ବିମାନ ସେବାଠାରୁ ଆରମ୍ଭ କରି ସାମୁଦ୍ରିକ ବନ୍ଦର, ମାଇନ୍ସ, କପର, ରିନ୍ୟୁଏବଲ୍ ଏନର୍ଜି ଇତ୍ୟାଦି କ୍ଷେତ୍ରରେ କାମ କରୁଛି ଆଦାନୀ ଗ୍ରୁପ୍। କେବଳ ଏତିକି ନୁହେଁ, ଏକ ଅଗ୍ରଣୀ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀ ଭାବେ ଦେଶରେ ଜଣାଶୁଣା ଆଦାନୀ ଗ୍ରୁପ୍। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।